ହ୍ୟାଲୋ ଦୋସ୍ତ, ପୁଣି ଥରେ ମୋର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଦେଖେଇବି ବର୍ଷା ଟାଇମ୍ରେ ଆପଣମାନେ ଆମ ଗାଁରେ କେଉଁ ପ୍ରକାରର ମାନେ ଚାଷ, ରୁଆ ବିହୁଡ଼ା କାମ ଚାଲେ, ସେଇ ପ୍ରକାରର ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ଦେଖୁଥିବେ, ଏବେ ବର୍ଷା ସିଜନରେ ମାନେ କେଉଁ ପ୍ରକାର ଧାନ ଚାଷ କରାଯାଏ। ଏବେ ହଳ ଚାଲିଲାଣି। ଚାଲନ୍ତୁ ତାହେଲେ, ମୁଁ ଘର ସାଇଡ଼୍ରେ ଦେଖେଇଦେବି ଲୋକମାନେ କ'ଣ କରୁଛନ୍ତି। ଏବେ ସକାଳ ହେଇଛି। ବର୍ତ୍ତମାନ ଲୋକମାନେ ପନିପରିବା ନେଇକି ସକାଳୁ ସକାଳୁ ମାନେ ପନିପରିବା ନେଇକରି ମାର୍କେଟକୁ ଯିବେ। ଏଇ ପ୍ରକାର ଦେଖୁଥିବେ, ବର୍ଷା ସିଜନରେ ବେଶୀ ତ କିଛି ହୁଏ ନାହିଁ, ହେଲା। ଶାଗ ପନିପରିବା ନେଇକରି ଆଉ ଲୋକମାନେ ହାଟକୁ ଯିବେ। ଆଉ ନଦୀ ସାଇଡ଼୍ ପଟଟା ଦେଖୁଥିବେ ଆପଣମାନେ, କେଉଁ ପ୍ରକାରର ମାନେ ବର୍ଷା ପାଣି ଗୁଡ଼ିଆ ପାଣି ଗଲା। ଚାଲନ୍ତୁ ତାହେଲେ ଘରକୁ ଯିବା। ଘରେ ବର୍ଷ ମାନେ କେଉଁ ପ୍ରକାରର କାମ ଚାଲିଛି ଦେଖିବା। ଆଉ ଏବେ ଦେଖୁଥିବେ, ବର୍ଷା ଷ୍ଟାର୍ଟ ହେଇଗଲା ଆଉ ମୋ କୁକୁଡ଼ା ଗୁଡ଼ା ସବୁ ବୁଲୁଛନ୍ତି। ମାନେ ବର୍ଷା ଟିକେ ଟିକେ ହେଉଛି ତ, ପ୍ରବଳ ଜୋର ବର୍ଷା ଦେଉଥିଲା। ଆଉ ଲୋକମାନେ କେଉଁ ପ୍ରକାର ଚାଷ କରୁଛନ୍ତି, ସେଗୁଡ଼ା ବି ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓରେ ନିହାତି ରହିବେ। ଦେଖୁଥିବେ, ଲୋକମାନେ ଏବେ ବଳଦକୁ ନେଇକରି ହଳ କରୁଛନ୍ତି ବିଲରେ, ନିଜ ନିଜ ବିଲରେ। ଏବେ ହଳ କରିକି ଧାନ ମାନେ ରୁଆ ବିହୁଡ଼ା ଷ୍ଟାର୍ଟ ହେଇଯିବ, ହେଲା। ଏଇ ପ୍ରକାରର ଆମ ଗାଁରେ ହୁଏ। ଆଉ ଆପଣମାନଙ୍କ ଗାଁରେ କେଉଁ ପ୍ରକାରର ହୁଏ, ନିହାତି କହିବେ। ଆଉ ଚାଲନ୍ତୁ, ଘର ସାଇଡ଼୍ ମୁଁ ଦେଖାଉଛି। ମୁଁ ଗୋଟେ ବହୁତ ମାନେ ବଢ଼ିଆ ଜିନିଷଟିଏ ଦେଖୁଛି। ଦେଖୁଥିବେ, ଇଏ ହେଉଛି ମୋ ଗଞ୍ଜା, ଧଳା ଗଞ୍ଜା ଟିକେ, ଯେଉଁଟାକି ମା' ପାଇଁ ଅପେକ୍ଷା କରିଛି। ସେ ମା' କେତେବେଳେ ଆସିବ ଆଉ ତାକେ ଖାଇବାକୁ ଦେବ, ଆଉ ସେ ଖାଇସାରିକରି ମାନେ ବିନ୍ଦାସ ବୁଲିବ। ସେ ମାନେ ଆମ ଘରର ଭାଇ ଫେମସ୍ ଗୋଟେ ସଦସ୍ୟ, ହେଲା। ସେ ଯେତେବେଳେ ଯାଏଁ ମା' ଆସିନାହାନ୍ତି, ସେ ଏଇଠି ବୁଲୁଥିବ ଆଉ ମା' ପାଖରେ। ଆଉ ଗୋଟେ ମୁଁ ଆହୁରି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖିବି। ନିହାତି କମେଣ୍ଟ କରି ମୋତେ ନିହାତି ଜଣେଇବେ, ଏଇ ଜିନିଷଟିର ନାଁ କ'ଣ। ଆପଣମାନେ ନିହାତି ମୋତେ କହିବେ, ଆପଣମାନେ କେଉଁଠୁ କେଉଁଠୁ ମାନେ ଦେଖୁଛନ୍ତି, କେଉଁ ଜାଗାରୁ ଦେଖୁଛନ୍ତି, ନିହାତି ମୋତେ କମେଣ୍ଟ କରିକି ଜଣେଇବେ। କାରଣ ଏଇ ଜିନିଷଟିର ନାଁ ଆମ ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୁହନ୍ତି, ଏଇଟାକୁ ଗେଣ୍ଡା କୁହନ୍ତି, ହେଲା। ଆପଣଙ୍କ ଜାଗାରେ ମାନେ ଏଇ ଜିନିଷଟାକୁ କ'ଣ କୁହନ୍ତି, ମୋତେ ନିହାତି କମେଣ୍ଟ କରିକି ନିହାତି ଜଣେଇବେ। କାରଣ ମୁଁ ବି ଜାଣିବି ନା, ଆମ ଓଡ଼ିଶାରେ ମାନେ ଏଇ ଗୋଟିଏ ଜିନିଷର ନାଁ କେତେ ପ୍ରକାରର ଅଛି, ହେଲା। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ଯଦି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଅଲ୍ କରିଦେବେ। କାରଣ ମୋତେ ବି ଭଲ ଲାଗିବ ଆଉ ଭଲ ଭଲ ଭିଡ଼ିଓ ବନେଇବାକୁ ବି ମୁଁ ଟ୍ରାଏ କରିବି। କେଉଁଠି ଭୁଲ ଅଛି, କେଉଁଠି ମାନେ ଠିକ୍ କରିବି, ସେଇଟା ବି ନିହାତି କମେଣ୍ଟ କରିକି ନିହାତି ଜଣେଇବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଗୋଟିଏ ଜିନିଷ ଦେଖେଇବି, ହେଲା। ଏବେ ତ ପ୍ରାୟ ବେଶୀ ଦେଖାଯାଏନି, ହେଲା। ମାନେ ବହୁତ ମାନେ କମ୍ ପରିମାଣରେ ଦେଖାଯାଏ ସେ ଜିନିଷ ଗୁଡ଼ାକ, ହେଲା। ଏବେ ମାନେ କ'ଣ କରିବି, ସେ ମାନେ କୁଆଡ଼େ ଯାଉଛନ୍ତି, ମାନେ କୁଆଡ଼େ ଯାଉଛନ୍ତି, ସେଗୁଡ଼ା ବି ମୁଁ ଜାଣେନି, ହେଲା। ଚାଲନ୍ତୁ ତାହେଲେ, ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖନ୍ତୁ ଏଇ ଜିନିଷଟି, ହେଲା। ଏଇ ଜିନିଷଟି ଯେ ମାନେ ଏବେ ମୁଁ ଛୋଟବେଳେ ଥିଲି ବେଳେ ବହୁତ ପରିମାଣରେ ଥିଲା। ଖାଇବା ରଖୁଥିଲେ, ସେ ନେଇଯାଉଥିଲା, ହେଲା। ଆଉ ଗୋଟେ ତା'ର ଛୋଟ ଭର୍ଜନକୁ ବି ମୁଁ ଦେଖାଉଛି। ଆପଣମାନେ ଚାଲନ୍ତୁ ଦେଖିବା, ତା'ର ନାଁଟି କ'ଣ, ନିହାତି କମେଣ୍ଟ କରିକି ଜଣେଇବେ, ହେଲା। ଆଉ ଏବେ ଦେଖୁଥିବେ ସେଇ ତା'ର ଛୋଟ ଭର୍ଜନଟି, ତାର ନାଁଟି କ'ଣ, ମୋତେ ନିହାତି କମେଣ୍ଟ କରିକି। ଚାଲନ୍ତୁ ତାହେଲେ, ମୁଁ ଆମ ରୋଡ଼ଟି ଆପଣମାନଙ୍କୁ ଦେଖାଉଛି, ଆମ ଗାଁ ରୋଡ଼ କେଉଁ ପ୍ରକାରର ହୋଇଥାଏ, ହେଲା। ଦେଖୁଥିବେ, ଆମ ଗାଁର ରୋଡ଼ଟା ମାନେ ବର୍ଷା ଟାଇମ୍ରେ ଏଇ ପ୍ରକାର ହୁଏ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ଆହୁରି